ଆମର ପ୍ରତିଟି ସକାଳର ଆରମ୍ଭ କିଛି ଚିହ୍ନା ଓ ଚିହ୍ନା ବ୍ୟକ୍ତିତ୍ୱଙ୍କ ସହିତ ଆମକୁ ସ୍ୱାଗତ କରିବା ତାଙ୍କୁ ଭିନ୍ନ ମଣିଷ ଆମେ କାହିଁକି ଯାହାଙ୍କ ସଂଘର୍ଷ ପୁଣି ସଫଳତାର କଥା ସବୁ ଆପଣଙ୍କୁ କରିବ ପ୍ରଭାବିତ ଆଉ ଆପଣ କହିବେ ଏହି ତ ପ୍ରେରଣା ଆମର ପ୍ରତିଟି ଅତିଥି ଆପଣଙ୍କ ସକାଳର ପ୍ରଥମ ଅତିଥି ଅତିଥି ଦେବ ଭବ ଆମ ସଂସ୍କୃତି ଆମ ବିଚାରଧାରା ଆଜିର ଅତିଥି ସୋମବାରର ଗୁରୁବାର ସକାଳ 8:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।